ରାଧେ ରାଧେ। ସମସ୍ତଙ୍କୁ ମୋ ତରଫରୁ ପବିତ୍ର ଶିବରାତ୍ରିର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆଶା କରିବି ଯେ ମନରେ କୌଣସି ଆଶା ନ ରଖିକି, ଫଳପ୍ରାପ୍ତିର ଆଶା ନ ରଖିକି, କଷ୍ଟର ସହିତ ନୁହେଁ, ଆନନ୍ଦର ସହିତ ଉଜାଗର ରହିକି, ଉପବାସ ରଖିକି ଆଜିର ଜାଗର ରାତିକୁ ନିଶ୍ଚୟ ପାଳନ କରିବେ। ଆଉ ହଁ, ଆଜି ଆମ ପଶୁପତିନାଥଙ୍କର ରୁଦ୍ର ଅବତାରକୁ ନିଶ୍ଚୟ ସ୍ମରଣ କରିବେ, କାରଣ ନିହାତି ଜରୁରୀ। ଗୋଟେ ଅନୁରୋଧ ଅଛି ଆପଣମାନଙ୍କୁ ସମସ୍ତଙ୍କୁ, ସମସ୍ତେ ଅଖଣ୍ଡ ଦୀପ ତ ନିଶ୍ଚୟ ଜାଳିବେ, ଆଉ ଗୋଟେ ଏକ୍ସଟ୍ରା ଦୀପ ନେଇଥିବେ, କାରଣ ଆଜିକାଲି ଆମ ସହିତ ବଞ୍ଚୁଥିବା ଆମ ପ୍ରାଣୀ ଜଗତଙ୍କୁ ବହୁତ ଅସୁବିଧା ହେଉଛି ଆଜ୍ଞା। ତ ଗୋଟେ ଦୀପ ତ ତାଙ୍କରି ପାଇଁ ନିଶ୍ଚୟ ଜାଳିବେ, କାହିଁକିନା ଆମ ପଶୁପତିନାଥ ମହାଦେବ ସବୁବେଳେ ତାଙ୍କ ପଶୁମାନଙ୍କୁ ବହୁତ ଭଲ ପାଆନ୍ତି। ତ ସେଥିପାଇଁ ଗୋଟିଏ ଦୀପ ନିଶ୍ଚୟ ଜାଳିବେ ଯେ ଆମ ପ୍ରାଣୀ ଜାତି ଯେତେ ବି ଅଛନ୍ତି, ଆପଣମାନେ ସେଥିରେ ଭେଦ ନ କରିକି, ବିଭାଗ ନ କରିକି, ବାସ୍ ଏତିକି କହିବି ଯେ ପ୍ରାଣୀ ଜାତି ଯେକୌଣସି ପ୍ରକାରର ପ୍ରାଣୀ ସମସ୍ତେ କଷ୍ଟରେ ଅଛନ୍ତି, ସମସ୍ତେ ଭଲରେ ଅଛନ୍ତି। ତ ସମସ୍ତଙ୍କ ପାଇଁ ଦୀପ ଟିକେ ଜାଳନ୍ତୁ। ଆଉ ମୁଁ ଚାହିଁବି ଯେ ସମସ୍ତେ ଏକ୍ସଟ୍ରା ଦୀପ ଆଉ ଗୋଟେ ନେଇଥାନ୍ତୁ, କାରଣ ଆପଣମାନଙ୍କ ଭିତରୁ ସମସ୍ତେ କି କିଏ କିଏ ସୋସିଆଲ ମିଡ଼ିଆରେ ଛାଡ଼ିବା ପାଇଁ ନିଶ୍ଚୟ ଫଟୋ ଉଠାଇବେ। ତ ଗୋଟେ ଅଖଣ୍ଡ ଦୀପ, ଆଉ ଗୋଟେ ଦୀପ ହେଉଛି ଆମ ପ୍ରାଣୀ ଜଗତର ସୁରକ୍ଷା ପାଇଁ, ଆଉ ଗୋଟେ ଦୀପ ହେଉଛି ସବୁ ସୋସିଆଲ ମିଡ଼ିଆରେ ଛାଡ଼ିବା ପାଇଁ। ତିନିଟା ଦୀପ ନିଶ୍ଚୟ ଜାଳିବେ। ଯଦି ମୋ କଥା କାହାକୁ ଖରାପ ଲାଗିଥାଏ ତ କିଛି କରିହେବନି, କାହିଁକିନା ମୁଁ ସତ କଥା ହିଁ କହୁଛି। ହୁଁ? ଆଉ ଯଦି ଶୋଧିବା କଥା ଅଛି, କିଛି ଫରକ ପଡ଼ିବନି, କାରଣ ମୋତେ ଭଲ ପାଇବା ଲୋକ ବହୁତ ଅଛନ୍ତି। ଆପଣମାନଙ୍କର ସୋଦା କିଛି ଫରକ ପଡ଼ିବନି, କାହିଁକିନା ମୁଁ ସତ କଥା କହିଛି। ପୁଣି ଥରେ ପବିତ୍ର ମହାଶିବରାତ୍ରିର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଜଲ୍ଦି ଯାଆନ୍ତୁ, ରାତି ହେବ, ମନ୍ଦିରରେ ଜାଗା ମିଳିବନି। ଦୀପ ଜାଳନ୍ତୁ, ଫଟୋ ଉଠେଇକି ପୋଷ୍ଟ କରନ୍ତୁ, ଆଉ କ'ଣ କରିବେ। Thank you.